ଶ୍ରୀମଙ୍ଗଳା ଚଣ୍ଡୀ ଲଲାଟରେ ଚିତାମା ସିନ୍ଦୁରେ ତୁ ମଣ୍ଡି ଶ୍ରବଣେ କୁଣ୍ଡଳ ମା ନାସେ ଗଜମୋତି ହସ୍ତରେ ଶୁଭଇ ଖଡ୍ଗ ଖପର କାତି ରଙ୍ଗ ପୁଷ୍ପମାଳ ମା ଗଳାରେ ଶୋଭିତ ଆକାଶରୁ ଡମ୍ବରୁ ବାଜଇ ଅପ୍ରମିତ ତୁମରି ସେବାରେ ଥାନ୍ତି 64 ଯୋଗ୍ନି ତୁମେ ଶିବ ତୁମେ ଦୁର୍ଗା ତୁମେ କାନ୍ତାୟନୀ ଆଦ୍ୟ ଶକ୍ତି ମାଗ ତୁମ ନାମ ପାର୍ବତୀ ଅଧଙ୍ଗେ ଦିଅ ମା ଶିବଙ୍କୁ ବିଭୂତି ଶୂନ୍ୟ ରୂପରୁ ଜାତ ହେଲ ମହାମାଇ ଶୂନ୍ୟରୁ ପୂଜାତ ହୋଇ ମହାମାଇ କୋଟି ଅୟକ୍ଷଣୀ ସୈନ୍ୟ ହତ କଲ ତହିଁ ରକ୍ତ ବୀଜ ମହିଷା ଯମ ଘଣ୍ଟ ମୂଳେ ଏହାଙ୍କୁ ନାସିଲ ମା ପୃଥିବୀର ଛଳେ ଖେଚରୀ ଭୁଚରୀ ମା ଈଶ୍ୱରଙ୍କ ନାରୀ ସ୍ୱର୍ଗକୁ ରଖିଲ ଦେବ ରିନାଶ କରି ନବକୋଟି କାନ୍ତାୟନୀ କଲ ଜାତ ମହିଷାସୁରକୁ ମା କରିଲ ନିପାତ ରୁଦ୍ରାଣୀ ବ୍ରହ୍ମାଣୀ ମା ଅଟ ସର୍ବସାକ୍ଷୀ ଜଗତ ତାରିଣୀ ମା ନମୋ ନାରାୟଣୀ ନିର୍ଜନ ବନେ ପତ୍ର ସୌରୁଣୀ ଗଗନ ମାର୍ଗରେ ମା ନିବାସ ତୁମର ସବୁ ଦେବଙ୍କର ମାତା ବିଘ୍ନ ନାଶ କର ତେଣୁ କରି ମାତା ସୁମରଣା କଲି ଏ ଭବ ସଂସାରୁ ମୋତେ ଉଦ୍ଧାରିବ ବୋଲି ଇଚ୍ଛା ସୁଖେ ମାଗ ତୁମେ କର ଭ୍ରମଣ ତେଣୁ ଇଚ୍ଛା ବସନ୍ତେ ନାମ ହେଲା ପୁଣ ଉଚ୍ଚ ନିଚ ଜାତି ମା ସମାନ ତୋହର ପଶୁ ପକ୍ଷୀ କୀଟ ବୃକ୍ଷ ଲତା ମାନବର ଇଚ୍ଛା ସୁଖେ ନାନା ରୂପେ ହୁଅ ଅବତାର ସ୍ୱୟଂ ଦର୍ଶନ ମିଳେ କଳି ଯୁଗେ ତୋର ରକ୍ଷା କର ମା ମୋତେ ଘୋଡ଼ାଇ ପଣତ କୃପା କରି ମୋ ଦଇନି ଘେନ ଆଦି ମାତ ଭାସି ଗଲି ଦୟା ବହି ରଖ ମାଲୋ ତୁହି ମଝି ସମୁଦ୍ରରେ ଆଜି ମୋ ଭେଳା ବୁଡ଼ଇ ଦୟା କର ଭବାନୀ ଲୋ ମୋ ଦୁଃଖ ଯିବ ତୋ ପାଦ ପଦ୍ମରେ ମୋତେ ଶରଣ ଦବ।